ଜଣେ ବ୍ୟକ୍ତି ଏକ ଗାଁରେ ରହୁଥିଲେ, ଯିଏ ବହୁତ ବୃଦ୍ଧ ଥିଲେ, ଯେଉଁଥିପାଇଁ ସେ କମ୍ ଦେଖିପାରିଲା ଏବଂ ସେ ବହୁତ ଦୁର୍ବଳ ହୋଇଗଲେ। ସେଥିପାଇଁ ସେ ସାରା ଜୀବନ ପୁଅ ସହିତ ବିତାଇବାକୁ ଚାହୁଁଥିଲେ। ତେଣୁ ସେ ସହରରେ ରହୁଥିବା ପୁଅର ଘରେ ରହିବାକୁ ଗଲେ। ପୁଅ ଏକ ସହରରେ ଏକ ଛୋଟ ଘରେ ରହୁଥିଲେ। ତାଙ୍କ ଘର ଛୋଟ ଥିଲା, କିନ୍ତୁ ଭିତରେ ଥିବା ଜିନିଷ ମହଙ୍ଗା ଥିଲା। ପୁଅ ସେହି ଘରେ ତାଙ୍କ ପତ୍ନୀ ଏବଂ ସେମାନଙ୍କର 5 ବର୍ଷର ପିଲା ସହିତ ଏକାଠି ରହୁଥିଲେ। ବୃଦ୍ଧ ପିତାଙ୍କ ଆଗମନ ସହିତ ତାଙ୍କ ପରିବାରର ଆଉ ଜଣେ ସଦସ୍ୟ ବୃଦ୍ଧି ପାଇଲେ। ଏହି ପୂରା ପରିବାର ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଡାଇନିଂ ଟେବୁଲରେ ଏକାଠି ଖାଦ୍ୟ ଖାଉଥିଲେ। ତାଙ୍କର ଦୁର୍ବଳତା ହେତୁ ବୃଦ୍ଧ ପିତା ସର୍ବଦା ଗୋଟିଏ କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀ ପକାଉଥିଲେ ଏବଂ ବେଳେବେଳେ କାଚ ବାସନକୁ ମଧ୍ୟ ଭାଙ୍ଗି ପକାଉଥିଲେ। ବୋହୂ ଏବଂ ପୁଅ କିଛି ଦିନ ପର୍ଯ୍ୟନ୍ତ ଏସବୁକୁ ସହ୍ୟ କଲେ। କିନ୍ତୁ ପରେ ଦୁହେଁ ବୃଦ୍ଧଙ୍କ ଏପରି ଜିନିଷ ଭାଙ୍ଗିବା ଦ୍ୱାରା କ୍ରୋଧିତ ହେବାକୁ ଲାଗିଲେ। ଦିନେ ପୁଅ କହିଲା, "ଏହା କେତେ ଦିନ ଚାଲିବ? ଆମକୁ କିଛି କରିବାକୁ ପଡ଼ିବ।" ତାଙ୍କ ପତ୍ନୀ ମଧ୍ୟ ଏଥିରେ ସହମତ ହୋଇଥିଲେ। ପରଦିନ ପୁଅ କୌଣସି ସ୍ଥାନରୁ ପୁରୁଣା ଟେବୁଲ ଆଣି ଘରର ଏକ କୋଣରେ ରଖି ପିତାଙ୍କୁ କହିଲା, "ତୁମେ ଏଠାରେ ବସି ତୁମର ଖାଦ୍ୟ ଖାଇବ।" ସେ ଏକ କାଠ ବାସନ ମଧ୍ୟ ତିଆରି କରିଥିଲେ, ଯେଉଁଥିରେ ସେ ତାଙ୍କ ବୃଦ୍ଧ ପିତାଙ୍କୁ ଖାଦ୍ୟ ଦେବା ଆରମ୍ଭ କରିଥିଲେ। ତାଙ୍କର ମୂଲ୍ୟବାନ ଗ୍ଲାସ୍ ବାସନକୁ ବଞ୍ଚାଇବା ପାଇଁ ସେ ବୃଦ୍ଧ ପିତାଙ୍କୁ କାଠ ବାସନ ଦେବା ପାଇଁ ଆଦୌ ଲଜ୍ଜିତ ନଥିଲେ। ଯେତେବେଳେ ଖାଦ୍ୟ ଖାଇବାକୁ ସମୟ ଆସେ, ବୃଦ୍ଧ ପିତା ଏକ କୋଣରେ ଖାଉଥିଲେ ଏବଂ ପରିବାରର ସମସ୍ତେ ଡାଇନିଂ ଟେବୁଲରେ ଖାଦ୍ୟ ଖାଉଥିଲେ। ଡାଇନିଂ ଟେବୁଲ ଉପରେ ବସି ଉଭୟ ସ୍ୱାମୀ-ସ୍ତ୍ରୀ ବେଳେବେଳେ ସେମାନଙ୍କ ବୃଦ୍ଧାବସ୍ଥାକୁ ଦେଖୁଥିଲେ। ପିତାଙ୍କ ଆଖିରେ ଲୁହ ମଧ୍ୟ ଦେଖି, କିନ୍ତୁ ତାଙ୍କ ଉପରେ ଆଦୌ ପ୍ରଭାବ ପଡ଼ିନଥିଲା। ବୃଦ୍ଧଙ୍କ ନାତି ମଧ୍ୟ ବେଳେବେଳେ ଏହି ଦୃଶ୍ୟ ଦେଖିବେ ଏବଂ ସେ ନିଜ ଭିତରେ ହଜିଯିବେ। ଦିନେ ଯେତେବେଳେ ସ୍ୱାମୀ-ସ୍ତ୍ରୀ ଡାଇନିଂ ଟେବୁଲର ଉପରେ ବସି ଖାଦ୍ୟ ଖାଉଥିଲେ, ସେମାନଙ୍କ ପିଲା ଭୂମିରେ ବସି କିଛି କରୁଥିଲା। ଦୁହେଁ ପିଲାଟିର ହାତରେ କାଠ ଖଣ୍ଡ ଦେଖିଥିଲେ, କିନ୍ତୁ ପିଲାଟିର କାଠ ଖଣ୍ଡ ସହିତ କ'ଣ କରୁଛି ତାହା ସେମାନେ ବୁଝିପାରିଲେ ନାହିଁ। ଯେତେବେଳେ ପିଲାଟିର ବାପା ତାଙ୍କୁ ପଚାରିଲେ, "ପୁଅ, ଆସ, ଖାଦ୍ୟ ଖାଅ, ତୁମେ କ'ଣ ବସିଛ?" ତା'ପରେ ପିଲାଟି ନିର୍ଦ୍ଦୋଷ ଭାବରେ କହିଲା, "ଆରେ ମା ଏବଂ ବାପା, ମୁଁ ତୁମ ଦୁହିଁଙ୍କ ପାଇଁ ଏକ କାଠ ବାସନ ତିଆରି କରୁଛି, ଯାହା ଦ୍ୱାରା ତୁମେ ବୃଦ୍ଧ ହେଲେ ମୁଁ ତୁମମାନଙ୍କୁ ଖାଦ୍ୟ ଦେଇପାରେ।" ତାଙ୍କ ନିରୀହ ପୁଅ ଦେଇଥିବା ଏହି ସରଳ ଜିନିଷ ଉଭୟଙ୍କୁ ତୀର ଭଳି ଆଘାତ କଲା। ଦୁହେଁ ପରସ୍ପରର ମୁହଁକୁ ଦେଖିବା ଆରମ୍ଭ କଲେ। କିଛି ନ କହି ଉଭୟଙ୍କ ଆଖିରୁ ଲୁହ ଆସିଗଲା ଏବଂ ସେମାନେ ସେମାନଙ୍କର ଭବିଷ୍ୟତର ପୁସ୍ତକ ସେମାନଙ୍କ ସାମ୍ନାରେ ଖୋଲିଥିବାର ଦେଖିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କ'ଣ କରିବାକୁ ହେବ ତାହା ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ। ପରଦିନ ସେହି ପୁରୁଣା ଟେବୁଲକୁ କୋଠରୀ କୋଣରେ କାଢ଼ି ଦିଆଗଲା ଏବଂ ବର୍ତ୍ତମାନ ବୃଦ୍ଧ ବାପା ଏବଂ ପରିବାରର ସମସ୍ତେ ଏକାଠି ଖାଦ୍ୟ ଖାଇବା ଆରମ୍ଭ କଲେ। ବୃଦ୍ଧଙ୍କ ଦୁର୍ବଳତା ହେତୁ ହୋଇଥିବା ଭୁଲଗୁଡ଼ିକ ଆଉ କାହାକୁ ହଇରାଣ କଲା ନାହିଁ। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ବୃଦ୍ଧ ଲୋକଙ୍କୁ କେବେ ହଇରାଣ କରିବା ନାହିଁ।